ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଲ୍ୟାଣୀ ରାୟ ମହାବିଦ୍ୟାଳୟ ପରିଦର୍ଶନ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ହମିରପୁର ସ୍ଥିତ କଲ୍ୟାଣୀ ରାୟ ମହାବିଦ୍ୟାଳୟ ପରିଦର୍ଶନରେ ଯାଇ ସେଠାରେ ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସରିତା ମଲ୍ଲଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ପୂଜାରୀ ମୁଖ୍ୟ ଅତିଥି, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ସମ୍ମାନିତ ଅତିଥି ଓ ସ୍ୱତନ୍ତ୍ର ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପ୍ରଭାବତୀ ଗୁରୁ, ଜିଲ୍ଲା ଉପାଧ୍ୟକ୍ଷ କମଳ ଲାକ୍ରା ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ, ପରିସ୍ରାଗାର, ମିଟିଂ ହଲ୍ ଓ ଖେଳ ପଡ଼ିଆ ଆଦି ଅଭାବ ଅସୁବିଧା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ମନ୍ତ୍ରୀ ଏହିସବୁ ଅସୁବିଧା ଶୀଘ୍ର ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ପ୍ରତି ହକି ଖେଳକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ହେତୁ ଆଗକୁ ଆନ୍ତଃ ମହାବିଦ୍ୟାଳୟ ହକି ପ୍ରତିଯୋଗିତା କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ ଓ ଛାତ୍ରଛାତ୍ରୀମାନେ ହକି ଟିମ୍ ଗଠନ କରିବାକୁ ମନ୍ତ୍ରୀ କହିଥିଲେ। ସମ୍ମାନିତ ଅତିଥି ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ କହିଲେ ଯେ ସରକାର ମୋ ସ୍କୁଲ କାର୍ଯ୍ୟକ୍ରମ ଭଳି ମୋ କଲେଜ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଥିରେ କଲେଜ ଯେତିକି ଅର୍ଥ ଦେବ, ତା'ର ଦୁଇଗୁଣା ଅର୍ଥ ରାଜ୍ୟ ସରକାର ଦେବେ ବୋଲି କହି ସେ ନିଜ ପାଣ୍ଠିରୁ 20 ଲକ୍ଷ ଟଙ୍କା ମହାବିଦ୍ୟାଳୟକୁ ଅନୁଦାନ ଦେବାକୁ ଘୋଷଣା କରିଥିଲେ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଆମ ପାଇଁ ମନ୍ଦିର କହିବା ସହ ହମିରପୁରଠାରେ କୋଏଲ ଚେକଡ୍ୟାମ୍ ବ୍ୟାରେଜ୍ ହେଲେ ସ୍ଥାନୀୟ ଅଞ୍ଚଳ ସୁନାମୁଣ୍ଡା ପାଲଟିବ ବୋଲି ସେ କହିଥିଲେ। ଏହି ଅବସରରେ ଏକ ନୂତନ ଶ୍ରେଣୀଗୃହକୁ ମନ୍ତ୍ରୀ ଓ ଶ୍ରୀ ତରାଇ ଉଦ୍ଘାଟନ କରିଥିଲେ। ଏହାପରେ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ସର୍ବଶ୍ରୀ ହରିଶ୍ଚନ୍ଦ୍ର ମିଶ୍ର, ମିନତୀ ଦୀପ, ପ୍ରତିଭା ଅଧିକାରୀ, ମୀନାକ୍ଷୀ ସାହୁ, ସୁଜାତା କିଣ୍ଡୋ, ସୁଜାତା ପାଢ଼ୀ, ରାଧାନାଥ ବିଶ୍ୱାଳ, ବ୍ରଜେନ୍ଦ୍ର କର, ଆୟୁଷ୍ମିତା ସାହୁ, କିରଣବାଳା ସ୍ୱାଇଁ, ରମେଶ କୁମାର ସାହୁ, ଅଶୋକ ମିଶ୍ର, ଦୁଷ୍ମନ୍ତ ବେହେରା, ଅଞ୍ଜନ ଗୋଛାୟତ ଓ ଯୁକ୍ତ ଦୁଇ ଉଚ୍ଚ ବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।